1 କୋଟି 53 ଲକ୍ଷ ଆବେଦନକାରୀ ଆଉ 933ଟି ପୋଲିସ ଏସ୍ଆଇ ପଦବୀ। ଏହି ସଂଖ୍ୟା ଭିତରେ ଲୁଚି ରହିଛି ଓଡ଼ିଶାର ଲକ୍ଷ ଲକ୍ଷ ଯୁବତୀଙ୍କର ଭବିଷ୍ୟତ ଓ ସ୍ୱପ୍ନ। କିନ୍ତୁ ସ୍ୱଚ୍ଛ ଶାସନର ପ୍ରତିଶ୍ରୁତି ଦେଇଥିବା ସରକାରଙ୍କ ଅମଳରେ ଆଜି ପୁଣି ଏକ ବଡ଼ ଘୋଟାଲା ସାମ୍ନାକୁ ଆସିଛି। ନମସ୍କାର ବନ୍ଧୁଗଣ। ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି କାହିଁକି ଆଜି ରାଜ୍ୟର ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ? ଯେଉଁ ସରକାର ଜିରୋ କରପ୍ସନର ନାରା ଦେଇ କ୍ଷମତାକୁ ଆସିଥିଲେ, ସେହି ସରକାରଙ୍କ ଅମଳରେ କିପରି 25 ଲକ୍ଷ ଟଙ୍କାରେ ପୋଲିସ ପଦବୀ ବିକ୍ରି ହେଲା? ଆସନ୍ତୁ ଜାଣିବା, ଏହି ଘୋଟାଲାର ପ୍ରକୃତ ସତ୍ୟାସତ୍ୟ କ'ଣ ଏବଂ ସିବିଆଇ ତଦନ୍ତର ଆବଶ୍ୟକତା କାହିଁକି ପଡ଼ିଲା? ଏହି ଘଟଣା କେବଳ ପେପର ଲିକ୍ ନୁହେଁ, ଏହା ଏକ ସଂଗଠିତ ଅପରାଧ ସିଣ୍ଡିକେଟ୍। ତଦନ୍ତରୁ ଜଣାପଡ଼ିଛି ଯେ ପ୍ରତ୍ୟେକ ପଦ ପାଇଁ ଆଶାୟୀଙ୍କ ଠାରୁ ପ୍ରାୟ 20ରୁ 25 ଲକ୍ଷ ଟଙ୍କା ଡିଲ୍ କରାଯାଉଥିଲା। ଏହି ଟଙ୍କା କେବଳ ମଧ୍ୟସ୍ଥିଙ୍କ ହାତକୁ ଯାଉଥିଲା ନା ଉପର ସ୍ତରର ଅଧିକାରୀଙ୍କ ପାଖକୁ ଯାଉଥିଲା, ଏହା ଏକ ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ବିଜେପି ସରକାର କହିଥିଲେ ଜିରୋ କରପ୍ସନ୍ ହେବ, ପ୍ରତିଟି ନିଯୁକ୍ତି ସ୍ୱଚ୍ଛ ହେବ। କିନ୍ତୁ ସେମାନେ କ୍ଷମତାକୁ ଆସିବାର ଅଳ୍ପ ସମୟ ମଧ୍ୟରେ ଏହିପରି ଏକ ବିରାଟ ଘୋଟାଲା ହେବା ସିଧାସଳଖ ସରକାରଙ୍କ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରଥମେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ମାମଲାକୁ ସିବିଆଇକୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଲେ କାହିଁକି? କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଥିଲା ଯେ ଏହି ଦୁର୍ନୀତିର ଚେର କେବଳ ଓଡ଼ିଶା ନାହିଁ, ବରଂ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଭଳି ଅନ୍ୟ ରାଜ୍ୟକୁ ମଧ୍ୟ ଲମ୍ବିଛି। ଏହା ଏକ ଅନ୍ତଃରାଜ୍ୟ ଅପରାଧିକ ସିଣ୍ଡିକେଟ୍ର କାର୍ଯ୍ୟ ବୋଲି ସନ୍ଦେହ କରାଗଲା। ତେବେ ବଡ଼ ରାକେଟ୍ ଏବଂ ଉପର ସ୍ତରର ଅଧିକାରୀଙ୍କୁ ଧରିବା ପାଇଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ହସ୍ତକ୍ଷେପ ଆବଶ୍ୟକ। ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧୀମାନେ ସମାଲୋଚନା ମଧ୍ୟ କରିଛନ୍ତି ଯେ ଏହା କେବଳ ଏକ ରାଜନୈତିକ ଚାପକୁ କମ୍ କରିବା ପାଇଁ ପ୍ରୟାସ। ଯେଉଁ ଯୁବକମାନେ ଦିନରାତି ପରିଶ୍ରମ କରି ନିଯୁକ୍ତି ପାଇଁ ପ୍ରସ୍ତୁତ ହେଉଥିଲେ, ଆଜି ସେମାନଙ୍କର ସ୍ୱପ୍ନ ଭାଙ୍ଗିଯାଇଛି। ପରୀକ୍ଷା ବାତିଲ ହେବାରୁ ଲକ୍ଷ ଲକ୍ଷ ଆଶାୟୀଙ୍କର ଭବିଷ୍ୟତ ଅନିଶ୍ଚିତ ହୋଇଯାଇଛି। ସେମାନଙ୍କର ସମୟ ଏବଂ ଅର୍ଥ ମଧ୍ୟ ନଷ୍ଟ ହେଉଛି। ଏହି ଘଟଣା ପରେ ସରକାର ଭବିଷ୍ୟତରେ ସମାନ ଧରଣର ଦୁର୍ନୀତି ରୋକିବା ପାଇଁ ପୋଲିସ ଏବଂ ଅନ୍ୟ ୟୁନିଫର୍ମ ସର୍ଭିସ ପାଇଁ ଏକ ସ୍ଥାୟୀ ନିଯୁକ୍ତି କମିଶନ ଗଠନ କରିବାକୁ ବିଚାର କରୁଛନ୍ତି। ତେବେ ଶେଷରେ ପ୍ରଶ୍ନ ଉଠୁଛି, ସିବିଆଇ ତଦନ୍ତ କ'ଣ ଏହି ବଡ଼ ରାକେଟର ଗୁମର ଖୋଲିବ ନା ମାମଲା ଧୀରେ ଧୀରେ ଥଣ୍ଡା ପଡ଼ିଯିବ? ବିଜେପି ସରକାର ଯୁବକଙ୍କୁ ଦେଇଥିବା ସ୍ୱଚ୍ଛ ନିଯୁକ୍ତି ଏବଂ ଜିରୋ କରପ୍ସନର ପ୍ରତିଶ୍ରୁତିକୁ କେତେ ଦୂର ପୂରଣ କରିପାରୁଛି, ତାହା ସମୟ କହିବ। ତେବେ ଆପଣଙ୍କ ମତରେ ଏହି ଦୁର୍ନୀତି ପାଇଁ କିଏ ଦାୟୀ ଏବଂ ସରକାରଙ୍କୁ ଏହାର ସମାଧାନ ପାଇଁ କେଉଁ କେଉଁ କଠୋର ପଦକ୍ଷେପ ନେବା ଉଚିତ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।